ରନ୍ଧୀଲା ଦେଖା ସରିଲା ତତେ କୋଉଠି ରନ୍ଧୀଲା ଭଲ ଏଇଟା କ'ଣ ଭଲ କରୁନାହାନ୍ତି ଏତେ ରାତି ନା ବର୍ତ୍ତମାନ 2:30 ଆମେ ବର୍ତ୍ତମାନ ନିଛାଟିଆ ରୋଡ଼ ପଟେ ଯିବା ଗାଁଟା କ୍ରସ୍ କଲା ତ ସାଙ୍ଗମାନେ ଟାଇମ୍ କେତେ ହେଇଛି ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଆମେ ଦେଖାଇ ଦେଉଛୁ ତ ଆଜି ଆମେ ଡେଞ୍ଜରିୟସ୍ ରୋଡ଼ରେ ଯିବାକୁ ରହୁଛୁ ରାତି ବର୍ତ୍ତମାନ 2:30 ପାଖାପାଖି ଦେଖନ୍ତୁ ଟାଇମ୍ ଲାଇଭ୍ ପ୍ରୁଫ୍ ଆପଣ ଦେଖିପାରିବେ ଚାଲନ୍ତୁ ସାଙ୍ଗମାନେ ଯିବା ଆଜି ଗୋଟେ ନାଇଟ୍ରେ असल रोड यू आम कटिजु बर्तमान लेफ्ट साइड को Let's see guys what happening with us. बाहर जाइए से रोड देखिए चारिपटे खाली जंगल Let's see guys where is देखो सब जंगल ही जंगल चारिपटे गछ ही गछ चेष्टा करेंगे कहीं दीपट देखुए कौड़ा किसी देखा भितर तो भय लगुच किंतु जे बाध्य बाध्य